ନମସ୍କାର ଓଡ଼ିଶାବାସୀ। ବିବାଦ ଘେରରେ ଏବେ ଓଡ଼ିଆ ବ୍ଲଗର ଲବ ହାଁସଦା ବେଙ୍ଗାଲୁରୁରେ ତାଙ୍କର ପ୍ରେମିକା ଶାଲମୀ ବ୍ରୁମଙ୍କର ଆତ୍ମହତ୍ୟା ପରଠାରୁ ବିବାଦର ଅଡ଼ୁଆ ସପ୍ତାହରେ ଛନ୍ଦି ହୋଇଛନ୍ତି ଲବ ହାଁସଦା। ଗତ 13 ତାରିଖ ଦିନ ଲବ ହାଁସଦାଙ୍କର ବାନ୍ଧବୀ ଆତ୍ମହତ୍ୟା କରିବା ପରଠାରୁ ଲବଙ୍କ ବିଷୟରେ ଅନେକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଦେଶ ବିଦେଶରେ ବୁଲୁଥିବା ଲବ ହାଁସଦା ପୂର୍ବରୁ ଦୁଇ ଥର ବିବାହିତ ବୋଲି ମଧ୍ୟ ତଥ୍ୟ ଆସିଛି ଏବଂ ତାଙ୍କର ଦୁଇ ସ୍ତ୍ରୀଙ୍କ ଠାରୁ 2 ସନ୍ତାନ ମଧ୍ୟ ଅଛନ୍ତି। ପ୍ରଥମ ସ୍ତ୍ରୀଙ୍କର କନ୍ୟା ସନ୍ତାନଟିଏ ଥିବାବେଳେ ଦ୍ୱିତୀୟ ସ୍ତ୍ରୀଙ୍କର ପୁତ୍ର ସନ୍ତାନଟିଏ ଅଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଥମ ସ୍ତ୍ରୀଙ୍କର ପରିଚୟ ସାମ୍ନାକୁ ଆସିଥିବା ବେଳେ ଦ୍ୱିତୀୟ ସ୍ତ୍ରୀଙ୍କର କୌଣସି ପରିଚୟ କିମ୍ବା ତଥ୍ୟ ସାମ୍ନାକୁ ଆସିନାହିଁ। ସେ ସୋସିଆଲ ମିଡ଼ିଆରେ ସାମ୍ନାକୁ ଆସି କିଛି ବାଇଟ୍ ଦେଇନାହାନ୍ତି। ତଥ୍ୟ ମୁତାବକ ଲବଙ୍କର ପ୍ରଥମ ସ୍ତ୍ରୀ କେନ୍ଦୁଝରର ବଡ଼କୁଶପଦା ମନହରପୁର ଗ୍ରାମର ବୋଲି ଜଣାପଡ଼ିଛି ଏବଂ ତାଙ୍କ ନାମ ମାଦ ହାଁସଦା ଏବଂ ତାଙ୍କର 6 ବର୍ଷର ଝିଅର ନାମ ପରାଇନି ହାଁସଦା ଅଟେ। ଏବେ ଲବଙ୍କର ସ୍ତ୍ରୀ ରାଜମିସ୍ତ୍ରୀ ଭାବରେ ମୂଲ ଲାଗି ଭଦ୍ରକଠାରେ ରହୁଛନ୍ତି ବୋଲି ତାଙ୍କର ପ୍ରଥମ ସ୍ତ୍ରୀ କହିଛନ୍ତି ଏବଂ ତାଙ୍କର ଭରଣ ପୋଷଣର କୌଣସି ଦାୟିତ୍ୱ ଲବ ନେଉନାହାନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କର ଛାଡ଼ପତ୍ର ମଧ୍ୟ ହୋଇନାହିଁ ବୋଲି କହିଛନ୍ତି। ତେବେ ନିଜର ବିବାହକୁ ଦର୍ଶକଙ୍କ ସାମ୍ନାରେ କାହିଁକି ଲୁଚେଇଥିଲେ ଲବ, ତାହା ନେଇ ବିଭିନ୍ନ ପ୍ରଶ୍ନ ଦର୍ଶକଙ୍କ ମନରେ ଉଙ୍କି ମାରୁଛି। ଆପଣ କ'ଣ ଭାବୁଛନ୍ତି ଲବ ହାଁସଦାଙ୍କ ବିଷୟରେ? ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ।